କ'ଣ ରହିଛି ଅଙ୍କୁରାରୋପଣର ଉଦ୍ଦେଶ୍ୟ? ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ପଣ୍ଡିତ ଉଦୟନାଥ ମହାପାତ୍ର, ସେ ଦଦେଇ ହେବେ ଆପଣମାନଙ୍କୁ ପ୍ରକୃତ କଥା କହୁଥିଲେ। ଏହା ହିଁ ହେଉଛି ଏ ସଂସ୍କୃତିର କଥା। ମହାପ୍ରଭୁଙ୍କର ଇଏ ସଂସାରରେ ତିନୋଟି ଦେବତା ହେଉଛନ୍ତି ମୂଳ, ତେଣୁ ସେଇ ତିନୋଟି ଦେବତାଙ୍କର ପୂଜା ନ ହେବା ପର୍ଯ୍ୟନ୍ତ କୌଣସି କାର୍ଯ୍ୟ କେତେବେଳେ ବି ହୁଏନି। ତେଣୁ ୟାର ନାମ ହେଉଛି ଅଙ୍କୁର। ଅଙ୍କୁର ଯିଏ ମୂଳ ବୀଜ, କାରଣ ଚାରି ପ୍ରକାର ବୀଜ ସଂସାରରେ ଅଛନ୍ତି, ଯେଉଁଟାକି ଅଙ୍କୁରାରୋପଣର ବୀଜ ମାଧ୍ୟମରେ ଆପତବାକ୍ୟ କହିଲେ। ତେଣୁ ମୂଳତଃ ଏଠି କାମ ବୀଜଙ୍କୁ ଆବାହନ କରାଯାଏ, ସବୁ କର୍ମରେ ସବୁ ବୀଜ ଆବାହନ ହୁଅନ୍ତି ନାହିଁ। ଦ୍ୱିତୀୟତଃ ପ୍ରଥମରେ ଏଠି ଭୂମିଟା ଶୋଧନ ପାତାଳ ପର୍ଯ୍ୟନ୍ତ ହୁଏ ବୋଲି ମୂଷଳ ନୃସିଂହ ମନ୍ତ୍ରେଣ ପ୍ରାସାଦ ସଂସ୍କାର କୁର୍ଜାତ, ଏଠି ଆଉ ଗୋଟେ କାମ ବି ହୁଏ, ଏଗୁଡ଼ାକ ସବୁ ପ୍ରକାଶ୍ୟ କଥା ନୁହଁ। ତେଣୁ ପୂର୍ବକାଳରେ ଏତେ ପ୍ରକାଶ୍ୟ ହେଉନଥିଲା, ସାମ୍ପ୍ରତିକ ଏ ବର୍ଷ ଯାହା ପ୍ରକାଶ ହେଇଛି, ତେଣୁ ଇଏ ହେଉଛି ଆପ୍ତବାକ୍ୟର କଥା, ଯାହାକୁ କୁହାଯାଇଛି ମୂଷଳ ନୃସିଂହ ମନ୍ତ୍ର, ପାତାଳ ନୃସିଂହ ମନ୍ତ୍ର, ଆପଣ ବିକଟ ନୃସିଂହ ମନ୍ତ୍ର, ଏଇ ମନ୍ତ୍ରମାନଙ୍କର କାର୍ଯ୍ୟ ୟା ଭିତରେ ଅଛନ୍ତି। ଯାହା ଭିତରେ ଗବ୍ୟ, ହବ୍ୟ ଏବଂ ଗବ୍ୟ, ଇଏ ସବୁ ଆଉଛି ପ୍ରାପ୍ତନ କାଳର ପଦ୍ଧତି। ଏବେ ଗୋଟେ କର୍ମ ଆଉ ହେଉନି, ସେତେବେଳେ ପ୍ରଥମରେ ଯେଉଁ ଜାଗାରେ ହେଉଛନ୍ତି ମହାପ୍ରଭୁଙ୍କର ଯଜ୍ଞଟିଏ ବି କରିବେ, ପ୍ରଥମରେ ସେ ଜାଗାରେ ଆଗ ଗୋଟେ ଲଙ୍ଗଳ ପୂଜା ହେଉଥିଲା। ହଳ ଲଙ୍ଗଳ ପୂଜା ହେବ, ଯେ ଆମେ ଯାହା କହୁଥିଲେ ଦର୍ଶକ ବନ୍ଧୁ, ଯେଉଁ ଅଙ୍କୁରାରୋପଣ, ଏ ଅଙ୍କୁରାରୋପଣଟି ଏକ ବିଲକ୍ଷଣ ପରମ୍ପରା, ଯାହା ଯଜ୍ଞ ପୂର୍ବରୁ ହୁଅନ୍ତି। ଏଥିରେ ତିନି ଜଣ ଦେବତାଙ୍କୁ ଆମେ ଆରାଧନା କରୁଛେ, ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ବା ରୁଦ୍ର। ତେବେ ଏଥିପାଇଁ ଗୋଟିଏ କଳସ ସଂସ୍ଥାପିତ ହୁଅନ୍ତି ପୂର୍ବ ଭାଗରେ। ପଶ୍ଚିମ ପଟୁ ଯିଏ ଆଚାର୍ଯ୍ୟ ରହିବେ, ସିଏ ପ୍ରବେଶ କରିବେ ଅଙ୍କୁରାରୋପଣ ଶାଳା ଭିତରକୁ। ସେ ଅଙ୍କୁରାରୋପଣ ଶାଳାଟି ସମ୍ପୂର୍ଣ୍ଣ ଭାବରେ ଆବୃତ ହୋଇଥିବେ, ଯାହା ଯଜ୍ଞର ଉତ୍ତର ପୂର୍ବ ଦିଗରେ ସଂସ୍ଥାପିତ। ଏବଂ ସେହି ଶାଳା ଭିତରକୁ ପଶ୍ଚିମରୁ ପୂର୍ବକୁ ଗତି କଲାବେଳେ ଚାରି ଚାରୋଟି ପାତ୍ରକୁ ସେ ଅଙ୍କୁରାରୋପଣ ସ୍ଥଳରେ ରଖାଯାଇଥାଏ। ପ୍ରଥମ ଚାରୋଟି ପାତ୍ର ହେଉଛି ପାଳିକା ପଶ୍ଚିମରୁ ପୂର୍ବକୁ, ତା ମଝି ପାତ୍ର ଚାରୋଟି ହେଉଛି ପଞ୍ଚମୁଖୀ, ଏବଂ ତାପର ଚାରି ପାତ୍ର ହେଉଛି ସରାବ। ସରାବ ପାତ୍ରଟି ମହେଶ୍ୱରଙ୍କ ଉଦ୍ଦେଶ୍ୟରେ, ପଞ୍ଚମୁଖୀ ପାତ୍ର ବ୍ରହ୍ମାଙ୍କ ଉଦ୍ଦେଶ୍ୟରେ, ଏବଂ ପାଳିକା ପାତ୍ର ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ସମର୍ପିତ ହୁଅନ୍ତି। ଏବଂ ଏଥିରେ ସାତରୁ ନଅ ପ୍ରକାରର ଯେଉଁ ବୀଜ ବା ଅଙ୍କୁର ତା ଭିତରେ ରହନ୍ତି। ତେଣୁ ସେ ଯେଉଁ ବୀଜ ରହନ୍ତି, ସେଥିରେ ଧାନ ରହିବେ, ସୁଆଁ ଧାନ ରହିବେ, ଶ୍ୱେତ ସୋରିଷ ରହିବେ, ବିରି, କୋଳଥ, ମୁଗ, କାଙ୍ଗୁଲ, ଇଏ ସବୁ ପ୍ରକାରର ବୀଜକୁ ସେଥିରେ ମାଟି ସପ୍ତଧାନ୍ୟ, ତେଣୁ ଇଏ ବୀଜମାନଙ୍କୁ ମାଟି, ଗୋବର, ଗୋମୟ ଏବଂ ଜଳ, ଏକୁ ସେଇ ଯେଉଁ ପାତ୍ରମାନଙ୍କରେ ପରିପୂର୍ଣ୍ଣ କରି ସେ ବୀଜମାନଙ୍କୁ ରୋପଣ କରାଯିବ ପଶ୍ଚିମରୁ ପୂର୍ବକୁ। ଏବଂ ପଶ୍ଚିମରୁ ପୂର୍ବକୁ ରୋପଣ କଲା ପୂର୍ବରୁ ଯେଉଁ ମଣ୍ଡଳଟି କଟାଯାଇଥିବ, ସେଥିରେ ପଞ୍ଚବର୍ଣ୍ଣୀ ମୁରୁଜ ପଡ଼ିଥିବେ। ପଞ୍ଚବର୍ଣ୍ଣୀ ମୁରୁଜ ସହିତ ଏଇ ଯେଉଁ ସୁନ୍ଦର କଳସଟି ରହିଥିବ, ସେ କଳସରେ ସମସ୍ତଙ୍କୁ ଆବାହନ କରାଯିବ, ଗ୍ରାମ ଦେବତା, ଗଣପତି, ଏମାନଙ୍କୁ ସବୁ ଆବାହନ କରାଯାଇକି ସେ କଳସରେ ପୂଜା କରାଯିବ। ତେଣୁ ଏଇ ଯେଉଁ ପରମ୍ପରାଟି ଅଛି, ଇଏ ଦୁଇଟା ଜିନିଷକୁ ସୂଚାଉଛି। ଗୋଟିଏ ହେଉଛି ତ୍ରିଦେବଙ୍କର ଉପାସନା ବା ତାଙ୍କର କୃପା। ଅଙ୍କୁରାରୋପଣ ତିନୋଟି ଜିନିଷକୁ ସୂଚାଏ। ଗୋଟିଏ ହେଉଛି ଯେ ଏଇ ଅଙ୍କୁର ଗୁଡ଼ିକ ଗଜା ହେଲେ ସେ ଯେଉଁ ଶସ୍ୟ ହୁଅନ୍ତି ତାକୁ ଦୀର୍ଘଦିନ ଯଜ୍ଞ ଆୟୋଜନ ବେଳେ ତାକୁ ଆହାର ରୂପେ ଗ୍ରହଣ କରାଯାଏ। ଏଇ ଅଙ୍କୁରମାନେ ବୃକ୍ଷ ହେଲେ ତା ଛାଇରେ ବସିକି ଯଜମାନ ପୁରୋହିତ କାର୍ଯ୍ୟ କରନ୍ତି। ଏବଂ ଏଇ ଅଙ୍କୁରମାନେ ଯଦି ଗଜା ହେବେ ତାହେଲେ କ'ଣ କୁହାଯିବ ନା, ଇଏ ହେଉଛି ସଫଳ ହେଲା, ଯଜ୍ଞ କାର୍ଯ୍ୟ ସଫଳ ହେବ। ତେଣୁ ଇଏ ତିନିଟାକୁ ଗୋଟେ ଉଦ୍ଦେଶ୍ୟ ଭାବରେ ରଖାଯାଇଛି। ଇଏ ହେଉଛି ଅଙ୍କୁରାରୋପଣର ଏକ ମହନୀୟ ପରମ୍ପରା, ଯାହା ପ୍ରତି ଯଜ୍ଞସ୍ଥଳରେ ହୁଏ। ପଣ୍ଡିତ ତ୍ରିପାଠୀ କ'ଣ କୁହନ୍ତୁ? ଅଙ୍କୁରା ଯେଉଁ କରାଯାଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସ୍ୱତନ୍ତ୍ର। ଅଙ୍କୁରା ଦ୍ୱାରରେ ନ ପହଞ୍ଚିବା ପର୍ଯ୍ୟନ୍ତ ଅଗ୍ନି ଆସିପାରିବେନି। ଆଜ୍ଞା, ଆମର ଅହମ୍ ବୈଶ୍ୱାନର ଭୃତ୍ୱା ପ୍ରାଣୀ ନାମ ଦେହ ମାଶ୍ରିତ, ଶାସ୍ତ୍ର କହିଲେ, ଇନ୍ଦ୍ରନୀଳମଣି ପୁରାଣ କହିଲେ, ଏବଂ ଭଗବତ ଗୀତା, ଭଗବତ ଗୀତା, ଏଇଟା ଭଗବତ ଗୀତାରୁ ମୁଁ ଆପଣଙ୍କୁ କହୁଛି ଯେ ଇନ୍ଦ୍ରନୀଳମଣି କହୁଛନ୍ତି ସେଠି ଭଗବାନଙ୍କର ତାର ପ୍ରତିଷ୍ଠା ବିଧାନରେ, ଯେ ଏଠି କ'ଣ କରିବ, ପ୍ରଥମ ଶ୍ଳୋକ ସେ କହିଲେ ଶୃଣୁଭ ସବର ଶ୍ରେଷ୍ଠ,
मम बल्लभ मात्मियम जो दिन तमे घर बाहर मोर बल्लभ मोर मत भल भाव पति भाव ग्रहण कर बल्लभ भाव ग्रहण कर ज्ञाति भाव ग्रहण कर कुटुंब भाव ग्रहण कर कहीं ये विधिटा आपणकर दशाह भी अच्छे ये बड़ा विचित्र ये गोटे मनीष मरीगले जमी दशाह करा जाए ताबी अच्छी तेज ये अंकुरारोपण तीन पांच सात त्रिसप्त पंच दिवसात प्राक संपाद्य कर्मणा तीन दिन आगुरु पांच दिन आगुरु सात दिन आगुरु ये अंकुरारोपण मासे आगुरु भी हो पार एक दिन आगुरु जो थे अंकुर गजा हवा पर्यंत रहा कथा किंतु अनेक क्षेत्र में समय एवं सुविधा को देखी सद्य अंकुरारोपण ता पूर्व दिन ये हूँ विधि एवं अंकुरारोपण सबुठ जो कलशटी संस्थापित हमें से बैश जन देवता आवाहन करा जाए प्रथम हेले गणपति द्वितीय रे वरुण तृतीय रे दस दिगपाल एक दुई दस दिगपाल हेले बार नवग्रह बार न एकुश एवं ग्राम देवता बैश तेणु ये बैश देवता गोटे कलश आवाहन करी पूर्व दिगरे स्थापन करा जाए तेबे डॉक्टर नंदी ये आम टे जानवाप चाहिए जहाँ आलोचना करुले पौराणिक मतरे जो देवी सुभद्रांकर कथा आम आलोचना कले इयं कृष्णा बतारे ही रोहिणी गर्भ संभवा जहाँ कहगला किंतु वैदिक मतरे एकानंसा बोली तांकर स्वीकृति रही कौन से तत्व एकानंसा कहले ब्रह्मंकर अविच्छन्न अंश माने स्वयं ब्रह्मंकर शक्ति भाव रे देवी को आवाहन करा जायछि जो एकानंसा ही सुभद्रांकर परिवर्तित रूप बोली प्रमाण होछि जदियो आमे स्कंद पुराण रे सुभद्रांकर नाम आमे उल्लेख रहिछि किंतु या पूर्वरु कौनसी भी पुराण रे एकानंसांकर वर्णना करा जाई नाही केवल एकानंसा भाव रे वेदरे आमे तांकु ग्रहण करिछु किंतु आमर जो ऐतिहासिक प्रभात मुखर्जी तांकर सी मत देइछंती जे बृहत् संहिता जहाँ कि बराहा मिहिरंकर बृहत् संहिता रे प्रथमे एकानंसांकर नाम देखा जाइथिला जोठि कि लेखा आइथिला कि एकानंसा कार्यादेवी बलदेव कृष्णर मधे कटि संस्था वाम करा सुरकर्मण आलोचना जारी रखा दर्शक बंधु आम सीधा प्रसारण जारी रही तेरे ये एकानंसा कथि रहा से बलदेव और कृष्ण मझीरे एक अनंसा जहाँ छिन्न ना बोली जहाँ विच्छेद ना बोली सी हूँ एकानंसा सी मझीरे रे गोटे कर सरोज धरी पद्मफुल आउ गोटे कर कटी धरी तेणु ये हूँ एकानंसा तत्व ये संपर्क में आम आलोचना सीधा प्रसारण जरिया जारी रचार मुख्यांश पर पुनर्व आम सीधा प्रसारण जारी रहा।